ଛୋଟ ପିଲାମାନଙ୍କୁ କିପରି ଅକ୍ଷର ଲେଖି ଶିଖାଇବା ତାହା ଆସନ୍ତୁ ଆଜି ଜାଣିବା। ପ୍ରଥମେ ଛୋଟ ପିଲାମାନେ ଲେଖିଲା ବେଳେ ତାଙ୍କୁ ପ୍ରଥମେ ଲେଖା ଶିଖିବା ବେଳେ ତାଙ୍କୁ ପ୍ରଥମେ ସିଧା ଗାର, ଠିଆ ଗାର, ବଙ୍କା ଗାର, ଗୋଲ, ଅଧା ଗୋଲ ଏହିପରି ଶିଖାଇବାକୁ ପଡ଼ିବ। ଏମିତି ଶିଖିଲେ ପରେ ପିଲାମାନଙ୍କର ଅକ୍ଷର ସୁନ୍ଦର ହୋଇପାରିବ। ତେଣୁ ପ୍ରଥମେ ଆମେ ପିଲାମାନଙ୍କୁ ଏହିପରି କରିକିରି ଶିଖାଇବାକୁ ପଡ଼ିବ। ଅଧା ଗୋଲ, ଏମିତି ଅଧା ଜହ୍ନ ତାକୁ କହିପାରିବା। ଏମିତି ସବୁ ଗୋଲ ଆମକୁ ଶିଖାଇବାକୁ ପଡ଼ିବ। ଆଉ ଆମକୁ ପିଲାମାନଙ୍କୁ ଏପରି ଶିଖାଇବା ପରେ ସେମାନଙ୍କୁ କର୍ଭ ଲାଇନ୍ ସବୁ ଶିଖିବାକୁ ପଡ଼ିବ। କର୍ଭ ଲାଇନ୍ ଶିଖିଗଲା ପରେ ସେମାନେ ଅକ୍ଷର ଲେଖିବା ଲାଗି ସେମାନଙ୍କୁ ସୁବିଧା ହେବ। ଏଗୁଡ଼ିକ ସବୁ କର୍ଭ ଲାଇନ୍ କୁହାଯାଏ। ତେଣୁ ଆମକୁ କର୍ଭ ଲାଇନ୍ ବି ଶିଖାଇବାକୁ ପଡ଼ିବ। ତେଣୁ ପ୍ରଥମେ ପିଲାକୁ ଆମେ ସ୍ଲିପିଂ ଲାଇନ୍ ବା ସିଧା ଗାର ଶିଖାଇବା ଲାଗି ଆମେ ତାକୁ ପ୍ରଥମେ କିଛି କିଛି ନଦୀର ପାଣି ବା ତାକୁ କିଛି ଟେବୁଲର ଧାର କହିବାକୁ ପଡ଼ିବ। ଯାହା କହିଲେ ବି ପିଲାମାନେ ଯେମିତି ବୁଝିପାରିବେ ସେଇଭଳି ଆମେ କରିବାକୁ ପଡ଼ିବ। ଯେମିତିକି ଟେବୁଲର ଧାର ପରି ଏମିତି ସିଧା ସିଧା ଗାର ପକାଇବାକୁ କହିବା। ଗାର ପକାଇବା ଦ୍ୱାରା ପିଲାମାନଙ୍କର ଅକ୍ଷର ସୁନ୍ଦର ହେବ। ତେଣୁ ଏମିତି ଗାର ଶିଖିଗଲା ପରେ ତାପରେ ଆମେ ପିଲାମାନଙ୍କୁ ଠିଆ ହୋଇଥିବା ଗାର ବା ଷ୍ଟାଣ୍ଡିଂ ଲାଇନ୍ ଶିଖାଇବା। ଏମିତି ସିଧା ସିଧା ଗାର ପକାଇବା ଦ୍ୱାରା ପିଲାମାନଙ୍କର ଅକ୍ଷର ବି ସୁନ୍ଦର ହେବ। ତାପରେ ଆମେ ଏମିତି ଶୋଇବା ଗାର ଆଉ ସିଧା ଗାର ଶିଖାଇଲା ପରେ ତାପରେ ଆମେ ତାଙ୍କୁ ଟିକେ ତେର୍ଛା ଗାର କହିଲେ ସେମାନେ ବୁଝିବେ। ଯେମିତିକି ଆମେ ତାଙ୍କୁ କହିବା ଯେ ପିଲାମାନେ ବର୍ଷା କର। ତେଣୁ ବର୍ଷାଟା ଏମିତି ତେର୍ଛେଇ ତେର୍ଛେଇକି ହେବ। ତେଣୁ ସେମାନେ ବର୍ଷା ପାଇଁ ଗାର ଶିଖିଯିବେ। ତାପରେ ଆମେ ତାଙ୍କୁ ଏଇଭଳି ଗାର ସବୁ ଶିଖାଇବା ପରେ ଆମେ ସେମାନଙ୍କୁ ଗୋଲ କରିବା ଲାଗି କହିବା। ପିଲାମାନଙ୍କର ପୁରା ସର୍କଲ୍ ହେବ ନାହିଁ ବା ପୁରା ଗୋଲ ହେବ ନାହିଁ, ତଥାପି ବି ଛୋଟ ଛୋଟ ଗୋଲ କଲେ ସେମାନେ ଭଲସେ ଅକ୍ଷର ଲେଖିପାରିବେ। ବାରମ୍ବାର ତାଙ୍କୁ ଗୋଲ କରିବା ଲାଗି ଅଣ୍ଡାକୃତି ହେଉ ବା ପୁରା କାଚ ପରିକା କାଚର ଗୋଲେଇ ପରି ଗୋଲ କରିବାକୁ କହିବା। ଯେମିତିକି ଆମେ ପିଲାବେଳେ ଲେଖୁଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେହିପରି ସେମାନଙ୍କୁ ଗୋଲ ଗୋଲ କରିବା ଲାଗି କହିବା। ଯିଏ ଯେତେ ସୁନ୍ଦର ଗୋଲ କରିବ ତା'ର ଅକ୍ଷର ସେତେ ସୁନ୍ଦର ହେବ। ଅଣ୍ଡାକୃତି ହେଉ ବା ଚୁଡ଼ି ପରି ବା ରୁଟି ପରି ଗୋଲ ହେଉ। ନହେଲେ ପିଲାମାନଙ୍କୁ କହିବା ଯେମିତି ମାଆମାନେ ଚକୁଳି ପିଠା ବା ଜହ୍ନ ମାମୁଁ ବା ରୁଟି ପରିକା ଗୋଲ କର ବୋଲି କହିଲେ ପିଲାମାନେ ସେମାନେ ଗୋଲ କରିବେ। ତାଙ୍କୁ ଏମିତି ଗୋଲ ଶିଖାଇବା ଆମ। ତାପରେ ଉପରୁଆ ଜହ୍ନ ଆଉ ତଳୁଆ ଜହ୍ନ ବି ଶିଖାଇବାକୁ ପଡ଼ିବ, ଯେଉଁଟାକି ଆମର ଇଂରାଜୀ ଆଉ ଓଡ଼ିଆ ଅକ୍ଷରମାନଙ୍କରେ ଥାଏ। ଏମିତି ଉପରୁଆ ଜହ୍ନ ବା half circle, upper half circle and lower half circle ବୋଲି କହିଲେ ପିଲାମାନଙ୍କୁ ସେମାନେ ଏମିତି କିଛି କରିବା ପରେ ସେମାନଙ୍କର ଅକ୍ଷର ବହୁତ ସୁନ୍ଦର ହେବ। ତାପରେ ଆମେ ତାଙ୍କୁ ଜହ୍ନ ମାମୁଁ ହାଫ୍, ଏହିପରି ହାଫ୍ ଜହ୍ନ କହିଲେ ସେମାନେ କରିବେ। ତାପରେ ଆମର ଆସିଲା କର୍ଭ ଲାଇନ୍, ଏମିତି ବା ଏମିତି କର୍ଭ ଲାଇନ୍ ସବୁ ବିଭିନ୍ନ ଭେରାଇଟିର ଅଛି। ତେଣୁ ଆମେ ତାଙ୍କୁ ଏମିତି କର୍ଭ ଲାଇନ୍ ସବୁ ଶିଖାଇବାକୁ ପଡ଼ିବ। ତେଣୁ ଏଇ କର୍ଭ ଲାଇନ୍ ବି ସେମାନଙ୍କର ବହୁତ କାମରେ ଲାଗିବ। ସେମାନଙ୍କର ଅକ୍ଷର ସୁନ୍ଦର ହେବା ଲାଗି ବି ବହୁତ କାମ ଲାଗିବ। ତେଣୁ ଆମେ ତାଙ୍କୁ ପିଲାମାନଙ୍କୁ ଏହିପରି ଶିଖାଇବାକୁ ପଡ଼ିବ। ଶିଖାଇବା ଦ୍ୱାରା ସେମାନେ ଅକ୍ଷର ସୁନ୍ଦର କରିପାରିବେ। ତେଣୁ ପିଲାମାନଙ୍କୁ ଏଇ ଗୁଡ଼ିକ ଶିଖେଇଥିଲେ ସେମାନେ ଅକ୍ଷର ସୁନ୍ଦର ହେବା ସହିତ ଅକ୍ଷର ଯଦି ଆପଣମାନେ କୁହନ୍ତି କିଛି, ତାହେଲେ ସେ ବୁଝିପାରିବେ ଆପଣଙ୍କ କଥା। ଆପଣ ଯଦି ତାକୁ ଯେଉଁ ଲାଇନ୍ ବା ସର୍କଲ୍ ବା ହାଫ୍ ସର୍କଲ୍ ବା କର୍ଭ ଲାଇନ୍ କଥା କହିଥିବେ, ସେ ବୁଝିଯିବେ ଯେ ମା ଆମକୁ ଏଇଭଳି ଲେଖିବା ଲାଗି କୁହାହେଉଛି। ତେଣୁ ପିଲାମାନଙ୍କୁ ଏଇଭଳି ପ୍ରାକ୍ଟିସ୍ କରାଇଥିଲେ ସେମାନଙ୍କୁ ଅକ୍ଷର ଲେଖିବା ଲାଗି ସୁନ୍ଦର ସୁନ୍ଦର ଅକ୍ଷର ଲେଖିବେ ଏବଂ ଅକ୍ଷର ଲେଖିବା ଲାଗି ବହୁତ ସହଜ ବି ହେଇଯିବ। ତେଣୁ ପ୍ରଥମେ ଆମେ ପିଲାମାନଙ୍କୁ ଅକ୍ଷର ଶିଖାଇବା ପୂର୍ବରୁ ଏହିପରି ସେମାନଙ୍କୁ ପ୍ରାକ୍ଟିସ୍ କରିବା। ଯେମିତିକି ତାଙ୍କୁ କହିବା ଯେ ବର୍ଷା କର, ରୁଟି କର, ଏମିତି ଚିତ୍ର ଆଙ୍କିବା ଦ୍ୱାରା ସେମାନଙ୍କର ଅକ୍ଷର ବି ସୁନ୍ଦର ହେଇଥିବ। ଆଉ ସେମାନଙ୍କୁ ମାନେ ସୁନ୍ଦର ହ୍ୟାଣ୍ଡ, ଆଜିକାଲି ତ ଜାଣିଛନ୍ତି ସମସ୍ତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ କେତେ ଦରକାର ହେଉଛି। ଆଉ ସୁନ୍ଦର ହ୍ୟାଣ୍ଡ ରାଇଟିଂ ପାଇଁ ବହୁତ ମାନେ ଇମ୍ପ୍ରେସନ୍ ବି ବଢ଼ିଆ ଆସୁଛି, ମାର୍କ ବି ଭଲ ଆସୁଛି। ତେଣୁ ଆମକୁ ସୁନ୍ଦର ହ୍ୟାଣ୍ଡ ରାଇଟିଂ ପାଇଁ ଏଇସବୁ କରିବାକୁ ପଡ଼ିବ। ତେଣୁ ପିଲାମାନେ ଯଦି ଏଇଭଳି ଶିଖିଯିବେ, ତାହେଲେ ସେମାନଙ୍କର ହାତ ସିଧା ହେଇଯିବ ଅକ୍ଷର ଲେଖିବା ଲାଗି। Thank you.